ପୃଥିବୀ ପରମେଶ୍ୱରଙ୍କର ସାର୍ଥକ ସୃଷ୍ଟି। ମଣିଷଙ୍କର ଏନ୍ତୁଡ଼ି ଜୁଇ ପୃଥିବୀର ଅଧର୍ମର ବିନାଶ ପାଇଁ କରିଥାଏ। ଧର୍ମର ପ୍ରସ୍ତାବନା ପାଇଁ ସ୍ୱୟଂ ପରମେଶ୍ୱର ଥରକୁ ଥର ଭଲଇ ଆସନ୍ତି। ସେହି ପୃଥିବୀ ଉପରେ ଆଜି ବଢ଼ି ଚାଲିଛି ପାପ, ଦୁରାଚାର, ଭାର, ଅନ୍ୟାୟ, ଅନୀତି ଭିତରେ ଅଣନିଶ୍ୱାସୀ ହେଇଯାଉଛି ମଣିଷ। ଚାରିଆଡ଼େ ପାପ, ଦୁଃଖ, ଅଶାନ୍ତି, ହୀରା-ଧାରା ଏମିତି ଏକ ଘଡ଼ିସନ୍ଧି ଗତି କରୁଛି ମଣିଷ। ସତ୍ୟ ହେଉଛି ପଞ୍ଚସଖା ହାଡ଼ିଦାସକୃତ ମାଳିକାର ପ୍ରତିଟି ବାକ୍ୟ। ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, ଅନାହାର ଭିତରେ ଭାଙ୍ଗି ପଡ଼ୁଛି ଭାରତବର୍ଷର ମେରୁଦଣ୍ଡ। ତେବେ କ'ଣ ଆମର ଭବିଷ୍ୟତ? ଆଧୁନିକ ନାଁରେ କୁଆଡ଼େ ଏତେ ଗତି କରୁଛି ମଣିଷ? କ'ଣ ସତ ହେବ ମାଳିକା? କ'ଣ ବିନାଶ ହୋଇଯିବ ସୃଷ୍ଟି? ଚାରିଆଡ଼େ ଭୂକମ୍ପର ତାଣ୍ଡବ। ଲହ ନହ ହୋଇ ମାଡ଼ି ଆସୁଛି ସୁନାମି, ପ୍ରଳୟଙ୍କରୀ ବାତ୍ୟା। ପରକପରେ ହିତକେତ ହୋଇ ସାଜିଛି ଜଳ, ସ୍ଥଳ, ଆକାଶ। ଅଂଶୁଘାତରେ ଅଥୟ ହୋଇଯାଇଛି ଅଗଣିତ ଜନତାଙ୍କ ଦେହ। ରାହାଜାନୀ, ଗୁଣ୍ଡା, ବଦମାସି, ହତ୍ୟା, ଲୁଣ୍ଠନ ଭୟରେ ଗୋଡ଼ କାଢ଼ି ପାରୁନାହିଁ ପଦାକୁ। ବିଦେଶୀ ଶତ୍ରୁଙ୍କ ଦ୍ୱାରା ଘନ ଘନ ଡାକରା, ଆଣବିକ ବୋମାର ଭୟ। କ'ଣ ମାଳିକା ବଚନ ସତ ହୋଇବ?